ବର୍ତ୍ତମାନ ଆଣ୍ଠୁର ଅଭ୍ୟାସ କରିବା, ଜଙ୍ଘର ତଳ ଭାଗରୁ ଧରିବା ଏବଂ ଆଗ ପଛ କରିବା ତିନି ଥର। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଏକ ଦୁଇ ତିନି, ଶ୍ୱାସ ଛାଡ଼ିବା। ତାପରେ ଘଣ୍ଟା ଘଣ୍ଟା ଦିଗରେ ବୁଲେଇବା ତିନି ଥର ଏବଂ ଏକ ଦୁଇ ତିନି, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଏକ ଦୁଇ ତିନି। ଠିକ୍ ସେମିତି ବାମ ଗୋଡ଼କୁ ଜଙ୍ଘର ପଛପଟକୁ ଧରିବା, ମେରୁଦଣ୍ଡ ସିଧା କରିବା ପାଇଁ ଚେଷ୍ଟା କରିବା ଏବଂ ଉପର ତଳ କରିବା। ଶ୍ୱାସ ନେବା, ଛାଡ଼ିବା ଦୁଇ, ଶ୍ୱାସ ନେବା ଛାଡ଼ିବା ତିନି, ଶ୍ୱାସ ନେବା ଛାଡ଼ିବା। ବର୍ତ୍ତମାନ ବୃତ୍ତାକାରରେ ବୁଲେଇବା ଏକ ଦୁଇ ତିନି, ବିପରୀତ ବୃତ୍ତାକାରରେ ଏକ ଦୁଇ ତିନି, ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।